ନମସ୍କାର, ମୁଁ ନନ୍ଦିତା ପ୍ରିୟଦର୍ଶନୀ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମେ ସମସ୍ତେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଗତି କରୁଛେ। କରୋନାର କାୟାରେ ସାରା ବିଶ୍ୱ କବଳିତ। ମହାମାରୀର ଭୟ ମଧ୍ୟ ଆମ ସମସ୍ତଙ୍କ ମନରେ ଘର କରିସାରିଲାଣି। ଏନେଇ ବର୍ତ୍ତମାନ ଆମେ ସାମାଜିକ ଦୂରତା ରକ୍ଷା କରିବା ସହ ନିୟମିତ ହାତ ସଫା କରିବା, ସାନିଟାଇଜର ବ୍ୟବହାର କରିବା ପ୍ରତି ବିଶେଷ ଧ୍ୟାନ ଦେଉଛେ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏହିସବୁ ନିୟମ ଯେଉଁ ଆମେମାନେ ଆଜି ପାଳନ କରୁଛୁ, ତାହା ପୁରାତନ କାଳରେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଆଜି ମୁଁ ଆପଣମାନଙ୍କୁ ଶାସ୍ତ୍ରରେ ବର୍ଣ୍ଣିତ ଥିବା ସ୍ୱଚ୍ଛତାର ସୂତ୍ର ବିଷୟରେ ଜଣାଇବି। ଶାସ୍ତ୍ର ଅନୁଯାୟୀ ଆମର ପୂର୍ବଜ ଅର୍ଥାତ୍ ପୂର୍ବପୁରୁଷମାନେ ଅତ୍ୟନ୍ତ ଦୂରଦର୍ଶୀ ଥିଲେ। ଏନେଇ ପୂର୍ବଜମାନେ ମହାମାରୀ ରୋକିବା ପାଇଁ ସ୍ୱଚ୍ଛତା ଉପରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ନିର୍ଦ୍ଦେଶ। ପ୍ରଥମତଃ ଧର୍ମସିନ୍ଧୁ ଗ୍ରନ୍ଥରେ ଉଲ୍ଲେଖ ରହିଛି, ଲବଣಂ ବ୍ୟଞ୍ଜନಂ ଚୈବ ଘୃତಂ ତୈଳಂ ତଥୈବ ଚ ଲେହ୍ୟಂ ପେୟಂ ଚ ବିବିଧಂ ହସ୍ତଦନ୍ତಂ ନ ଭକ୍ଷେତ୍। ଅର୍ଥାତ୍ ଲୁଣ, ଘିଅ, ତେଲ, ଚାଉଳ ଏବଂ ଅନ୍ୟ ଖାଦ୍ୟ ପଦାର୍ଥ ସବୁ ଚାମଚ ବା ଡଙ୍କିରେ ପରଷିବା ଉଚିତ। ଏସବୁକୁ ହାତରେ ବାଢ଼ିବା ଉଚିତ ନୁହେଁ। ଦ୍ୱିତୀୟରେ ମନୁସ୍ମୃତି ଗ୍ରନ୍ଥରେ ଉଲ୍ଲେଖ ରହିଛି, ଅନାତୁରଃ ସ୍ୱାନିଖାନି ନ ସ୍ପୃଶେଦାନି ମିତ୍ତତଃ। ଅର୍ଥାତ୍ ନିଜ ଶରୀରର ଅଙ୍ଗ ଯେପରି ଆଖି, ନାକ, କାନ ଆଦିକୁ ବିନା କୌଣସି କାରଣରେ ସ୍ପର୍ଶ କରିବା ଅନୁଚିତ। ଯାହାକି ଏବେ ଆମକୁ କରୋନା ମହାମାରୀ ପାଇଁ ବାରଣ କରାଯାଉଛି, ତାହା ପୂର୍ବରୁ ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତୃତୀୟରେ ମାର୍କଣ୍ଡେୟ ପୁରାଣରେ ଉଲ୍ଲେଖ ରହିଛି, ଅପମୂର୍ଜ୍ୟାନ୍ନ ଚ ସ୍ନାତୋ ଗାତ୍ରାଣ୍ୟମ୍ବର ପାଣିଭିଃ। ଅର୍ଥାତ୍ ଥରେ ପିନ୍ଧିଥିବା ବସ୍ତ୍ର ଧୋଇବା ପରେ ହିଁ ପୁଣି ଥରେ ପିନ୍ଧିବା ଉଚିତ। ଚତୁର୍ଥରେ ପଦ୍ମ ପୁରାଣରେ ଉଲ୍ଲେଖ ରହିଛି, ହସ୍ତ ପାଦେ ମୁଖେ ଚୈବ ପଞ୍ଚାଦ୍ରେ ଭୋଜନಂ ଚରେତ୍। ଏହାର ଅର୍ଥ ହେଉଛି ହାତ, ମୁହଁ ଏବଂ ପାଦ ଧୋଇବା ପରେ ହିଁ ଭୋଜନ କରିବା ଉଚିତ। କାରଣ ଆପଣ ଲକ୍ଷ୍ୟ କରିଥିବେ, କିଛି ଲୋକ ବାହାରୁ ଆସି ସିଧାସଳଖ ଖାଇବାକୁ ବସି ପଡ଼ନ୍ତି, କିନ୍ତୁ ଏପରି କରିବା ବିଲକୁଲ ଠିକ୍ ନୁହେଁ। ତେଣୁ ଏହା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ହାତ ପାଦ ଧୋଇବା ପରେ ହିଁ ଭୋଜନ କରନ୍ତୁ। ପଞ୍ଚମରେ ଭାଗଲ ସ୍ମୃତିରେ ଉଲ୍ଲେଖ ରହିଛି, ସ୍ନାନାଚାର ବିହୀନସ୍ୟ ସର୍ବାଃ ସ୍ପୃହ୍ୟ ନିଷ୍ଫଳାଃ କ୍ରିୟାଃ। ଅର୍ଥାତ୍ ବିନା ସ୍ନାନ ବା ଶୁଦ୍ଧି ନ ହୋଇ ଯଦି କୌଣସି କାର୍ଯ୍ୟ କରାଯାଇଥାଏ, ତେବେ ତାହା ନିଷ୍ଫଳ ହୋଇଥାଏ। ଷଷ୍ଠରେ ପଦ୍ମପୁରାଣରେ ଉଲ୍ଲେଖ କରାଯାଇଛି, ନ ଧାରୟେତ୍ ପରଶୈବಂ ସ୍ନାନ ବସ୍ତ୍ରಂ କଦାଚନ। ଏହାର ଅର୍ଥ ହେଉଛି ସ୍ନାନ ପରେ ଶରୀର ପୋଛିବା ପାଇଁ ଅନ୍ୟ କିଏ ବ୍ୟବହାର କରିଥିବା ବସ୍ତ୍ର କିମ୍ବା ଗାମୁଛା ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ସମ୍ପୂର୍ଣ୍ଣ ଭୁଲ। ସପ୍ତମରେ ମହାଭାରତ ଅନୁଯାୟୀ, ଅନ୍ୟ ଦେବ ଭବଦ୍ୱାସଃ ଶୟନୀଏ ନରୋତ୍ତମ ଅନ୍ୟତ୍ରଥ୍ୟାସୁ ଦେବାନାಂ ଅର୍ଚାୟାମ୍ ଅନ୍ୟ ଦେବ ହି। ଏହାର ଅର୍ଥ ହେଉଛି ପୂଜା କରିବା, ଶୟନ କରିବା ଏବଂ ବାହାରକୁ ଯିବା ସମୟରେ ଅଲଗା ଅଲଗା ପୋଷାକ ବ୍ୟବହାର କରିବା ଉଚିତ। ଅଷ୍ଟମରେ ମହାଭାରତ ଅନୁଯାୟୀ, ତଥା ନ ଅନ୍ୟ ଧୃତମ୍ ଧାର୍ଯ୍ୟମ୍। ଏହାର ଅର୍ଥ ହେଉଛି ଅନ୍ୟ କିଏ ପିନ୍ଧିଥିବା ବସ୍ତ୍ରକୁ ପିନ୍ଧିବା ଅନୁଚିତ। ନବମରେ ଗୋଭିଷ ଗୃହ୍ୟସୂତ୍ର ଅନୁଯାୟୀ, ନ ଆଦ୍ରମ୍ ପରିଦଧିତଃ। ଏହାର ଅର୍ଥ ହେଉଛି କେବେ ବି ଓଦା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ସନାତନ ଧର୍ମଗ୍ରନ୍ଥ ମାଧ୍ୟମରେ ଏହିସବୁ ସାବଧାନତା ସମସ୍ତ ଭାରତବାସୀଙ୍କୁ ହଜାରେ ବର୍ଷ ପୂର୍ବରୁ ହିଁ ଶିଖାଇ ଦିଆଯାଉଛି। ଆଜି ବି ମଧ୍ୟ ଏହି ସାବଧାନତା ପାଳନ କରିବା ନିହାତି ଜରୁରୀ ହୋଇପଡ଼ିଛି ଏହି କରୋନା ମହାମାରୀ କାଳରେ। ଯଦି ଆପଣମାନଙ୍କୁ ବି ମୋର ଏହି ଭିଡ଼ିଓଟି ଉପଯୋଗୀ ଲାଗିଥାଏ, ତେବେ ଏହିସବୁ ନିୟମ ପାଳନ କରିବାକୁ ମୋର ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ।